ଖବର ଆସି ପହଞ୍ଚିଛି ନବୀନ ନିବାସରୁ ଯାହା ସଂକେତ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତାଲିକା ବାହାରୁଛି ପାଖାପାଖି ଏଗାର ଜଣ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ଜଣକ ଜଣେ ପରେ ଜଣେ ସବୁ ମନ୍ତ୍ରୀଙ୍କ ପାଖକୁ ଇନ୍ଷ୍ଟ୍ରକ୍ସନ୍ ବା ନିର୍ଦ୍ଦେଶ ଯାଉଛି ଇସ୍ତଫା ଦେବା ପାଇଁ ଏ ତାଲିକାରେ ଦେବୀ ପ୍ରସାଦ ମିଶ୍ର ସଞ୍ଜୟ ଦାସବର୍ମା ପ୍ରଣବ ପ୍ରକାଶ ଦାସ ପ୍ରଦୀପ ପାଣିଗ୍ରାହୀ ଅରୁଣ ସାହୁ ପୁଷ୍ପେନ୍ଦ୍ର ସିଂହଦେଓ ଏମିତି ତାଲିକା ଲମ୍ବି ଚାଲିଛି ବା ଏଗାର ଜଣଙ୍କ ନାଁ ଆସୁଛି ଯୋଗେନ୍ଦ୍ର ବେହେରା ସ୍ନେହିନୀ ଛୁରିଆ ବିଜୟ ଶ୍ରୀ ରାଉତରାୟ ଏ ସମସ୍ତଙ୍କ ନାଁ ସାମ୍ନାକୁ ଆସୁଛି ଯେଉଁମାନେ କି ବିଗତ ଦିନମାନଙ୍କରେ ପ୍ରଦର୍ଶନ ଏତେ ଭଲ ନାହିଁ ସୁଦାମ ମାରାଣ୍ଡିଙ୍କ କଥା କୁହାଯାଇପାରେ ଲାଲବିହାରୀ ହିମିରିଙ୍କ କଥା ମଧ୍ୟ କୁହାଯାଇପାରେ ଲାଲବିହାରୀ ହିମିରିକା ଆଦିବାସୀ ଉନ୍ନୟନ ମନ୍ତ୍ରୀ ରହିଛନ୍ତି ଯେ କି ରାୟଗଡ଼ାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସୁଦାମ ମାରାଣ୍ଡି ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିବା କ୍ରୀଡ଼ାମନ୍ତ୍ରୀ ରହିଛନ୍ତି ଦେବୀପ୍ରସାଦ ମିଶ୍ର ବଡ଼ମ୍ବା ନରସିଂହପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ସଞ୍ଜୟ ଦାସବର୍ମା ଯେ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଖାଦ୍ୟ ଯୋଗାଣର ବିଭାଗର ମନ୍ତ୍ରୀ ରହିଛନ୍ତି ତାପରେ ଅନ୍ୟ ମନ୍ତ୍ରୀମାନଙ୍କ କଥା ଯଦି କହିବା ଯୋଗେନ୍ଦ୍ର ବେହେରାଙ୍କ କଥା ଆସୁଛି ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ନେଇଛନ୍ତି ଲୋହିସିଆଁ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରୁଛନ୍ତି ସୁଦାମ ମାରାଣ୍ଡିଙ୍କ କଥା ମୁଁ କହିସାରିଛି ପୂର୍ବରୁ ଏବଂ ପରବର୍ତ୍ତୀ ଚେହେରା ଉପରେ ଯଦି ନଜର ପକାଇବା ପାଖାପାଖି ଏଗାର ଜଣ ମନ୍ତ୍ରୀ ସେମାନେ ଇସ୍ତଫା ଦେଇପାରନ୍ତି ଇଏ ସଂକେତ ବର୍ତ୍ତମାନ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚେହେରା ସେ ହିସାବ ଯଦି କରିବା ତାହେଲେ ପ୍ରଣବ ପ୍ରକାଶ ଦାସ ଯେ କି ଯାଜପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନେତା ଶ୍ରୀଯୁକ୍ତ ଅଶୋକ ଦାସଙ୍କ ସୁପୁତ୍ର ଯେ କି ଯାଜପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ଶକ୍ତି ବିଭାଗର ଦାୟିତ୍ୱରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ଯେ କି ଗୋପାଳପୁର ପ୍ରତିନିଧିତ୍ୱ କରୁଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଯିବା ପାଇଁ ଏକ ପ୍ରକାର ତାଲିକା ପ୍ରସ୍ତୁତ ହୋଇସାରିଛି ଖୁବ୍ ଶୀଘ୍ର ତାଙ୍କ ପାଖରେ ନିର୍ଦ୍ଦେଶ ମଧ୍ୟ ପହଞ୍ଚିବ ଏବଂ ଆମେ ଯଦି ଆଧାରଟିକୁ ତର୍ଜମା କରିବା ଅରୁଣ ସାହୁ ସଞ୍ଜୟ ଦାସବର୍ମା ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଦୀପ ପାଣିଗ୍ରାହୀ ଏମାନେ ହେଉଛନ୍ତି ଯୁବମନ୍ତ୍ରୀ ଯଦିଓ ଏମାନଙ୍କର ପ୍ରଦର୍ଶନ ଭଲ ରହିଛି ମନ୍ତ୍ରୀ ହିସାବରେ ଏବଂ ସାଙ୍ଗଠନିକ ଦାୟିତ୍ୱ ଯଦି ଆଙ୍କର ଦେଖିବା ତାହେଲେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଏମାନଙ୍କର ପ୍ରଭାବ ବା ଯେଉଁଭଳି ପ୍ରଦର୍ଶନ ତାହା ଭଲ ରହିଛି ତେଣୁ ନିଶ୍ଚିତ ଭାବେ ସେ ଦୃଷ୍ଟିକୋଣରୁ ଏମାନଙ୍କୁ ତର୍ଜମା କରାଯାଉଛି ଯେ ଏମାନେ ଆହୁରି କିଭଳି ସାଙ୍ଗଠନିକ ଦାୟିତ୍ୱ ଅଧିକ ନିର୍ବାହ କରିବେ ସଂଗଠନକୁ ଆହୁରି ସୁଦୃଢ଼ କରିବେ ସେଇଥିପାଇଁ ଏମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଦିଆଯାଇଛି ଗଜପତି ଜିଲ୍ଲା ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଛି ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲା ଏବଂ ଅରୁଣ ସାହୁ ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏଥିସହିତ ପ୍ରଣବ ପ୍ରକାଶ ଦାସ ପୂର୍ବରୁ କୋରାପୁଟ ଜିଲ୍ଲାର ଦାୟିତ୍ୱ ଥିଲେ ଏବେ ମାଲକାନଗିରି ଜିଲ୍ଲା ତା ସହିତ ଯୋଡ଼ି ଦିଆଯାଇଛି ଏବଂ ଆଉ ଏକ ଚେହେରା ହେଉଛି ପୁଷ୍ପେନ୍ଦ୍ର ସିଂହଦେଓ ଧର୍ମଗଡ଼ରୁ ପ୍ରତିନିଧିତ୍ୱ କରୁଥିବା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ପୁଷ୍ପେନ୍ଦ୍ର ସିଂହଦେଓ ଯେ କି ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି ବିଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରଦର୍ଶନ ଏତେ ଭଲ ନଥିଲା ପଦ୍ମର ପ୍ରଭାବକୁ ସେ ଆଦୌ ରୋକିବାରେ ସକ୍ଷମ ହୋଇପାରିଲେ ନାହିଁ ସେଇଥିପାଇଁ ତାଙ୍କୁ ବୋଧହୁଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବାକୁ ପଡ଼ିଛି ବା ତାଙ୍କ ପାଇଁ ଏ ନିର୍ଦ୍ଦେଶ ବୋଧହୁଏ ଯାଉଛି ସେ ତର୍ଜମା କରାଯାଉଛି ଏବଂ ଅନ୍ୟାନ୍ୟ ମନ୍ତ୍ରୀଙ୍କ କଥା ଯଦି କହିବା ଯେଉଁମାନଙ୍କ ନାଁ ଏ ତାଲିକାରେ ରହିଛି ବିଜୟ ଶ୍ରୀ ରାଉତରାୟ ହୁଅନ୍ତୁ ଯୋଗେନ୍ଦ୍ର ବେହେରା ହୁଅନ୍ତୁ ଲାଲବିହାରୀ ହିମିରିକା ହୁଅନ୍ତୁ ବରିଷ୍ଠ ମନ୍ତ୍ରୀ ବରିଷ୍ଠ ସଦସ୍ୟ କୁହାଯାଇପାରିବ ଅନେକ ଥର ବିଜୟ ଶ୍ରୀ ରାଉତରାୟ ମଧ୍ୟ ପୂର୍ବରୁ ମନ୍ତ୍ରୀ ହୋଇସାରିଛନ୍ତି ବିଗତ ଦିନମାନଙ୍କରେ ଯେଉଁ ଯେଉଁ ତାଙ୍କ ପାଇଁ ବିବାଦ ଉଠିଥିଲା ଏତେ ପ୍ରଭାବୀ ତାଙ୍କର ସେ ବିବାଦ ତାଙ୍କୁ ଏତେ ଅଡୁଆରେ ପକାଇ ପାରିନଥିଲା କିନ୍ତୁ ଯାହା ବି ହେଉ ବର୍ତ୍ତମାନ ସେମାନଙ୍କର ପ୍ରଦର୍ଶନକୁ ନେଇ ତର୍ଜମା କରାଯାଉଛି ପ୍ରକୃତରେ ସେମାନଙ୍କର ପ୍ରଦର୍ଶନ ବରିଷ୍ଠତା ଦୃଷ୍ଟିରୁ କେତେ ମାତ୍ରାରେ ରହିଛି ଏବଂ ଦକ୍ଷତା କେତେ ମାତ୍ରାରେ ରହିଛି ସେମାନଙ୍କୁ ସେହି ଦୃଷ୍ଟିକୋଣରୁ ତର୍ଜମା କରିକି ତାଙ୍କୁ ହୁଏତ ନିର୍ଦ୍ଦେଶ ଯାଉଛି ବା ନିର୍ଦ୍ଦେଶ ଯିବ ଯେ ମନ୍ତ୍ରୀ ପଦରୁ ସେମାନେ ଇସ୍ତଫା ଦେବେ ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ସୁକାନ୍ତ ଇଏ ପୁରା ତାଲିକା ଯେଉଁ ଆସୁଛି ଏଗାର ଜଣଙ୍କ ସମ୍ପର୍କରେ ତର୍ଜମା କରାଯାଉଛି ସୁଦାମ ମାରାଣ୍ଡି ହୁଅନ୍ତୁ ପୁଷ୍ପେନ୍ଦ୍ର ସିଂହଦେଓ ଅରୁଣ ସାହୁ ସଞ୍ଜୟ ଦାସବର୍ମା ପ୍ରଦୀପ ପାଣିଗ୍ରାହୀ ଏ ସମସ୍ତଙ୍କ ଦିଗକୁ ଯଦି ଦେଖିବା କେଉଁ ଭିତ୍ତିରେ କେଉଁ ଆଧାରରେ ଏମାନଙ୍କ ପାଇଁ ଇଏ ନିର୍ଦ୍ଦେଶ ଆସୁଛି ସିଏ ତ ନିଶ୍ଚିତ ଭାବେ ତର୍ଜମାର ବିଷୟ କିନ୍ତୁ ଏଇ ଏଗାର ମନ୍ତ୍ରୀଙ୍କ ବଦଳରେ ଯେଉଁ ଚେହେରା ନୂଆ ଆସିବେ ସେ ଆଧାରଟି ପ୍ରକୃତରେ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ତର୍ଜମା କରୁଥିଲେ ସେ ଅଙ୍କ କଥା କ'ଣ ରହିବ ସେ ସମୀକରଣ କ'ଣ ରହିବ ତାକୁ ନେଇକି ମଧ୍ୟ ତର୍ଜମା ଖୁବ୍ ଜୋରରେ ଆଉ ଖୁବ୍ ଗୁରୁତ୍ୱର ସହିତ ଚାଲିଥିବ ନବୀନ ନିବାସ ନିଶ୍ଚିତ ଭାବରେ କିନ୍ତୁ ଶ୍ରୀବାସ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ତାଲିକା ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ତାଲିକା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଦଳ ବଦଳ ହେଇପାରେ ଯେହେତୁ ନବୀନ ଏଥରକ କାଫି ଟାଇମ୍ ଦେଇଛନ୍ତି ଆପଣ ଦେଖନ୍ତୁ ଗତକାଲି ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆଜି ଏଣ୍ଟାୟାର ଡେ ସମୟ ରହିଲା ଆସନ୍ତାକାଲି ଯାଇକି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ତେଣୁ ଯେଉଁ ଲବି କରିବା ପାଇଁ ଗୋଟେ ସ୍କୋପ୍ ରହିଲା ଆଉ ଆପଣ ଦେଖୁଛନ୍ତି ଯେଉଁ ନବୀନ ନିବାସକୁ କିଛି ନେତା ଏବେ ଯିବା ଆସିବା କରୁଛନ୍ତି ସେମାନେ ହୁଏତ ନିଜ ପାଇଁ କହିପାରନ୍ତି କିମ୍ବା ତାଙ୍କର ଯିଏ ଚଏସ୍ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ ମଧ୍ୟ ଲବି କରିପାରନ୍ତି ଏକଥା ଏବେ ସୋର୍ସରୁ ଆସୁଛି ଖବର ଏଇଟା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର
ଅଛି ଏବଂ ଯୋଉ କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ଗତ ରାତିରେ କିଛି ଯୁବମନ୍ତ୍ରୀ ଯାଇ ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନେ ନବୀନଙ୍କ ପାଖରେ ଦାବି କରିଛନ୍ତି ଯେ ଯୋଉ ବରିଷ୍ଠ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡ ଯୋଉ ବରିଷ୍ଠ ମନ୍ତ୍ରୀଙ୍କର ତୁଣ୍ଡ ବନ୍ଦ ରହୁନି ତାଙ୍କୁ ବିଦା କରି ଦିଆଯାଉ ବୋଲି ଦାମ ରାଉତଙ୍କୁ ହିଁ ଇଣ୍ଡିକେସନ ମିଳୁଥିଲେ ଏବଂ ଦାମ ରାଉତଙ୍କୁ ବିଦା କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଛି ବୋଲି ଯାହା ଯୋଉ ତାଲିକା ଯୋଉ 11-12 ତାଲିକା କହୁଛନ୍ତି 11 ତ ନୁହେଁ 12 ତାଲିକା ବି ଆସିଲାଣି ତେଣୁ ସେଥିରେ ଦାମ ରାଉତଙ୍କ ନାଁ ମଧ୍ୟ ଅଛି ଏବଂ ପ୍ରଫୁଲ୍ଲ ମଲ୍ଲିକ ଆପଣ ଜାଣିଛନ୍ତି ଯେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ଥିଲେ ସେ ତାଙ୍କର ପରଫରମାନ୍ସ ବହୁତ ଲୋ ଅଛି ଠିକ୍ ପ୍ରଦର୍ଶନ କରିନାହାନ୍ତି ବିଭାଗ ଉପରେ ତାଙ୍କର ଅତ୍ୟ ଦକ୍ଷତା ନାହିଁ ଏବଂ ବିଗତ ଦିନମାନଙ୍କରେ କିଛି ଚିଟା ମଧ୍ୟ ପଡିଛି କାମାକ୍ଷାନଗରର ଏହି ବିଧାୟକଙ୍କ ଉପରେ ଯେ କି ମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ନାଁରେ ମଧ୍ୟ ଝଡ଼ ଉଠିଛି ତେଣୁ ସେସବୁ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରେ ରହିପାରେ ହଁ ତେଣୁ ସେଇଥିପାଇଁ ଏ ଯୋଉ ତାଲିକା ଲମ୍ବୁଛି ଏବଂ ଯୋଉ ଲାଲବିହାରୀ ହିମିରିକାଙ୍କ କଥା ଆମେ ଆଲୋଚନା କରୁଥିଲେ ଯେ ବାସ୍ତବରେ ସେଠି ମଧ୍ୟ ଏକ କୁହାଯାଉ ଯେ ତାଙ୍କ ନାଁ ହୁଏତ ରହିଯାଇପାରେ ସେ ବିଦା ନ ହେଇପାରନ୍ତି ଏଥିପାଇଁ ଚର୍ଚ୍ଚା ହେଉଛି ଯେ ବାସ୍ତବରେ ଯଦି ବା ସେ ତାଙ୍କର ବିଭାଗ ଉପରେ ଦକ୍ଷତା ନାହିଁ ପରଫରମାନ୍ସ ଭେରି ଲୋ ବିଧାନସଭାରେ ତ ଆପଣ ଆଦିବାସୀ ସମ୍ପ୍ରଦାୟରୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ହୁଏତ ସେ କାର୍ଡ କାମ କରିପାରେ ହଁ ଯେହେତୁ ସେ ଆଦିବାସୀ ଲିଡର ଅଛନ୍ତି ଏବଂ ତାଙ୍କୁ ଏବଂ ସେ ନବୀନଙ୍କ ଲୟାଲ ଯାହା ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିବ ସେ କଥାରେ ସିଏ ହଁ ଭରିବେ ଏଥିରେ କୌଣସି ଅବଜେକ୍ସନ୍ ନାହିଁ ଏବଂ ତାଙ୍କର କୌଣସି ବ୍ୟକ୍ତିଗତ ଯୋଉ କମେଣ୍ଟସ୍ କୌଣସି ଇସ୍ୟୁରେ ଦେବା କେବେ ବି ସାମ୍ନାକୁ ଆସିନାହିଁ ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ଲାଲବିହାରୀ ଆମେରିକା ବର୍ତ୍ତି ଯାଇପାରନ୍ତି କାରଣ ଅନେକ କ୍ରାଇଟେରିଆ ଯେହେତୁ ଆମେ ଯୋଉ ଆଲୋଚନା କରୁଛେ କେବଳ ତ ପଞ୍ଚାୟତ ନିର୍ବାଚନର କେବଳ କ୍ରାଇଟେରିଆ ନୁହେଁ ତା ସହିତ ଲୟାଲିଟି ଅଛି ତା ସହିତ ଯୋଉ କାର୍ଯ୍ୟ ଦକ୍ଷତା ଅଛି ତା ସହିତ ମଧ୍ୟ ଯୋଉ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଯୋଉ ଇନ୍ଫାଇଟ୍ ଚାଲିଛି ତାକୁ ମଧ୍ୟ ସନ୍ତୁଳିତ ସେ ମଧ୍ୟ ଏକ କ୍ରାଇଟେରିଆ ଅଛି ଆଉ ଜିଲ୍ଲା କଥା କୁହାଯାଉଛି କୋଉ ଜିଲ୍ଲାକୁ ରିପ୍ରେଜେଣ୍ଟ କଲେ ବେଟର ଇମେଜ୍ ବେଟର ଯୋଉ ଇନ୍ଫର୍ମେସନ୍ ଯିବ ଲୋକଙ୍କ ପାଖକୁ ସେ କଥା ଏବଂ କୋଉ ବର୍ଗକୁ କମ୍ୟୁନିଟି କଥା ବି କୁହାଯାଉଛି ଦଳିତ ଆଦିବାସୀ ଏବଂ କୋଉ ଏସବୁ କାର୍ଡ ମଧ୍ୟ ଖେଳିବାକୁ ପଡେ ବାସ୍ତବରେ ପଲିଟିକ୍ସ ତ ସେୟା ହିଁ ଗେମ୍ ଯଦି ବା ମୁଁ ସୁକାନ୍ତ ଟିକେ ଅଟକାଉଛି ଆପଣଙ୍କୁ ସୁସ୍ଥ ପ୍ରତାପ ମହାନ୍ତି ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ସୁସ୍ଥ ମହାନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଦାମୋଦର ରାଉତ ଡକ୍ଟର ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀ 7 ଥରର ବିଧାୟକ ଅନେକ ଥର ସେ ପ୍ରଭାବ ଆଉ କ୍ଷମତାରେ ରହିଛନ୍ତି ଏବଂ ନିଜର ପ୍ରଭାବ ବିସ୍ତାର କରିଚାଲିଛନ୍ତି ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଦିମତ ନାହିଁ ଏବଂ ଯୋଉ ତୁଣ୍ଡକୁ ଲଗାମ ଲଗେଇବା ସମ୍ଭବ ହେଇପାରୁନି ବିଜୁ ଜନତା ଦଳ ପାଇଁ ପ୍ରକୃତରେ ବର୍ତ୍ତମାନ ସେ ଉପରେ ତର୍ଜମା କରାଯାଉଛି ଏବଂ ହୁଏତ 11+1 ଡକ୍ଟର ଦାମୋଦର ରାଉତଙ୍କ ନାଁ ଆସିପାରେ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ସଙ୍କଟ ହବ କି ପ୍ରଥମ କଥା ହେଲା ଯେ 11+1 ଯୋଉ କଥା କହୁଛନ୍ତି ସାଧାରଣତଃ ମନ୍ତ୍ରିମଣ୍ଡଳ ଯେତେବେଳେ ରିସଫଲ ହୁଏ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଚେଞ୍ଜ ଚାଞ୍ଜେସ୍ ହୁଏ ତେଣୁ ଏ ଲିଷ୍ଟଟା ଯେ ଷ୍ଟାଟିକ୍ ରହିବ ବଦଳିବ ନାହିଁ ସେଟା ବି କହିବା ଅସମ୍ଭବ ତେଣୁ ଡକ୍ଟର ଦାମରାଉତଙ୍କୁ ଯଦି ଚିଫ୍ ମିନିଷ୍ଟର ଚାହାନ୍ତି ଯେ ନାହିଁ ସେ ମନ୍ତ୍ରିମଣ୍ଡଳରୁ ଅପସାରି ଯାଆନ୍ତୁ ବା ତାଙ୍କୁ ବାହାର କରିବା ପାଇଁ ଚାହାନ୍ତି ସିଧା ଭାଷାରେ କହିଲେ ସେଥିରେ ଦାମରାଉତଙ୍କର କିଛି କରିବାର ନାହିଁ ଚଏସ୍ ଇଜ୍ ଦାଟ୍ ଅଫ୍ ଚିଫ୍ ମିନିଷ୍ଟର କାରଣ ମୁଁ ଏଇଥିପାଇଁ ସେ ଦିଗକୁ ତର୍ଜମା କରୁଛି ଡକ୍ଟର ଦାମୋଦର ରାଉତ ଖୋଲାଖୋଲି ଭାବେ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ଯେଉଁଭଳି ଭାବେ ସେ ଦଳ ବିରୋଧୀ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଦଳ ବିରୋଧୀ କୁଆଡ଼େ ସେ ମନ୍ତବ୍ୟ ଦେଉଛନ୍ତି ତାଙ୍କ ତୁଣ୍ଡରେ ବା ତାଙ୍କ ତୁଣ୍ଡକୁ ବନ୍ଦ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର ହେଇଯାଉଛି ବିଜୁ ଜନତା ଦଳ ପାଇଁ ତେଣୁ ସେଇଥିପାଇଁ ଗୋଟେ ଆଗକୁ ସଙ୍କଟ ହେଇପାରିବ କି ଏଇ ମାନେ ସେମିତି ସେ ଦଳ ବିରୋଧୀ ମନ୍ତବ୍ୟ ଦେଇନାହାନ୍ତି କିନ୍ତୁ ତାଙ୍କର ଅଫ୍ବିଟ୍ ରିମାର୍କ ମାନେ ନର୍ମାଲି ଯୋଉ ବିଜେଡିର ଯୋଉ କ୍ରାଇଟେରିଆ ଅଫ୍ ପାର୍ଟି ଡିସିପ୍ଲିନ୍ ତାକୁ ଦାମ ରାଉତ ଲଙ୍ଘନ କରିଛନ୍ତି ଏତା ସତ ନାଇଁ ଅନେକ ସମୟରେ ତାଙ୍କର କିନ୍ତୁ ସେମିତି ଦେଖିବାକୁ ଗଲେ ବକ୍ତବ୍ୟକୁ ନେଇକି ଦଳ ଭିତରୁ ବି ମତ ଆସେ ଯେ ଦଳ ବିରୋଧୀ ମତ ସେ ଦଳ ଭିତରୁ ମତ ବିକଜ କାହିଁକି ତାଙ୍କର ଷ୍ଟେଟମେଣ୍ଟ କିଛି ଲୋକଙ୍କୁ ଅଡୁଆରେ ପକାଏ ଏକଦମ କିନ୍ତୁ ତାକୁ